ଆଜି ହେଉଛି ଦୁର୍ଗା ନିଶାସିନୀ ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା। କାମାକ୍ଷାନଗରରେ ବଡ଼ ଧୁମ୍ଧାମ୍ରେ ଚାଲିଛି ଦୁର୍ଗା ପୂଜା। ଚଳିତ ବର୍ଷ 18 ଗୋଟି ପୂଜା ମଣ୍ଡପରେ ପୂଜା ଚାଲିଥିବା ବେଳେ ଛଅଟି ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି। ମାଙ୍କ ଅଷ୍ଟମୀ ବିହିତ ପୂଜାକୁ ନେଇ ଚଳଚଞ୍ଚଳ ହୋଇଛି ସବୁ ପୂଜା ମଣ୍ଡପ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି କାମାକ୍ଷାନଗର ଆମ ପ୍ରତିନିଧି ସୋମେନ୍ଦ୍ର ସାହୁ। ଆଜି ହେଉଛି ପବିତ୍ର ମହାଷ୍ଟମୀ। ମହାଷ୍ଟମୀର ପ୍ରତ୍ୟେକ ନକ୍ଷତ୍ର ନ୍ୟୁଜ୍ର ହଜାର ହଜାର ଦର୍ଶକଙ୍କୁ ଦୁର୍ଗା ପୂଜାର ଶୁଭେଚ୍ଛା। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଥିଲୁ କାମାକ୍ଷାନଗର ସର୍ବପୁରାତନ ଦୁର୍ଗା ମେଢ଼, ଯେଉଁଠିକି ଯାହା ଏଠି ପରମ୍ପରା ରହିଛି ଏବଂ ଏଠି ବିଭିନ୍ନ ପ୍ରକାର ନୀତି ନିୟମରେ ଏଠି ପୂଜା କରାଯାଇଥାଏ, ଯାହାକି ଷଷ୍ଠୀ ଠାରୁ ବିଲ୍ୱବରଣ ପରେ ମହାସପ୍ତମୀ, ଆଜି ମହାଷ୍ଟମୀ ପୂଜା ହଉଛି ଏବଂ ଏଠି ଶହ ଶହ ସଂଖ୍ୟାରେ ମହିଳା ମଧ୍ୟ ଆସିଥାନ୍ତି ସେମାନଙ୍କର ବ୍ରତ କରିବା ପାଇଁ, ଯାହାକି ସ୍ୱାମୀ ଓ ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନେ ମହାଷ୍ଟମୀର ପୂଜା କରିଥାନ୍ତି। ତ ଆମ ସହିତ ଆଜି ଅଛନ୍ତି ସେ ଯେହେତୁ ମନ୍ଦିରର ପୂଜକ ଅଛନ୍ତି, ଦେବୀଙ୍କୁ ପୂଜା କରୁଥିବା ପୂଜକ ଅଛନ୍ତି। ସେ ଆଜି ଦୁର୍ଗା ଅଷ୍ଟମୀରେ ମାଙ୍କର କଣ କଣ ସବୁ ବେଶ ହବ ଆଉ କେତେ କେଉଁ କେଉଁ ପୂଜା ହବ ଆଉ କେତେବେଳେ ପଣାହାଣ୍ଡିର ବ୍ୟବସ୍ଥା କରାଯାଇଛି, ପଣାହାଣ୍ଡି କାହିଁକି ଭଙ୍ଗାଯିବ, ତା ଉପରେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଯୋଉ ମହାଷ୍ଟମୀରେ ଆମେ ଦେଖିଛୁ ଗୋଟେ ପରମ୍ପରା ରହିଛି ମନ୍ଦିର ମଠ ମାନେ ମେଢ ଯେଠି ପଣାହାଣ୍ଡି ମଧ୍ୟ ଭଙ୍ଗାଯାଏ ଏବଂ ଦୁର୍ଗାଷ୍ଟମୀ କରିବା ପାଇଁ ମହିଳାମାନେ ଏଠି ଶହ ଶହ ସଂଖ୍ୟାରେ ସ୍ଥାନ ମାନେ ଆସନ୍ତି ନିଜର ବ୍ରତ ଉପାସନା କରିବା ପାଇଁ। ଓଁ ନମଃ ଚଣ୍ଡିକାୟ। ଇଏ ହଉଛି କାମାକ୍ଷା ନଗର ମୁଣ୍ଡି ଦେଉଳି ଅଞ୍ଚଳର ସର୍ବପୁରାତନ ମେଢ, କାମାକ୍ଷା ନଗର ଅଞ୍ଚଳର। ଏଠି ଆଜି ହଉଛି ମହାଷ୍ଟମୀ ବିହିତ ପୂଜା। ସକାଳ 7:30ରୁ ମହାଷ୍ଟମୀ ବିହିତ ପୂଜା ସମାପନ ହେବା ପରେ ଦେବୀ ଠାକୁରାଣୀଙ୍କର ହୋମ, ଆଳତୀ, ପୁଷ୍ପାଞ୍ଜଳି ଆଦି ସମାପନ ହୋଇ ବର୍ତ୍ତମାନ ଗୋଟେ ନିଆରା ପରମ୍ପରା, ଇଏ ମଣ୍ଡପରେ ବହୁ ପୁରାତନ ପରମ୍ପରା ଯେ ଗୋଟେ ପଣାହାଣ୍ଡି ଉତ୍ସର୍ଗ ହୁଏ ଯୋଗିନୀ ମାନଙ୍କ ପାଇଁ। ତେଣୁ ଆଜି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଯୋଗିନୀ ମାନଙ୍କୁ ପଣାଦାନ କରାଯିବ ଏବଂ ଠାକୁରାଣୀଙ୍କୁ ପଣାଦାନ କରାଯିବ ଏବଂ ଅନେକ ସଂଖ୍ୟାରେ ଭକ୍ତ ଭକ୍ତା ମାନେ ଏଠି ରୁଣ୍ଡିଭୂତ ହେବେ ଏବଂ ହୋଇଛନ୍ତି ମଧ୍ୟ। ଏବଂ ଏ ପୂଜା କାର୍ଯ୍ୟ ଆରମ୍ଭ ହୋଇଲାଣି। ଏହା 2:30, 3ଟା ପର୍ଯ୍ୟନ୍ତ ଅବ୍ୟାହତ ରହିବ। ଏହା ପରେ ପଣାହାଣ୍ଡି ଉତ୍ସର୍ଗ ପରେ ସମସ୍ତେ ଆଳତୀ, ପୁଷ୍ପାଞ୍ଜଳି ଦର୍ଶନ କରିବେ ଏବଂ ଦେବୀଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଏ ଯେମିତି ପୂଜକ କହୁଥିଲେ କି ଏଠି ଯୋଉ ସ୍ୱତନ୍ତ୍ରତା ରହିଛି, ମୁଣ୍ଡିଦେଉଳି ମେଢ଼ର ଗୋଟେ ସ୍ୱତନ୍ତ୍ରତା ରହିଛି। ଏଠି ଯୋଗିନୀ ମାନଙ୍କ ଉଦ୍ଦେଶ୍ୟରେ ଚାରି ଦିଗରେ ଏବଂ ଦୁର୍ଗାଙ୍କ ସାମ୍ନାରେ ମଧ୍ୟ ଏକ ପଣାହାଣ୍ଡିର ବ୍ୟବସ୍ଥା ଯୋଗିନୀ ମାନଙ୍କ ପାଇଁ ଭଙ୍ଗା ଯାଇଥାଏ। ତ ଆମ ସହିତ ସିଧାସଳଖ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ। ଆଜ୍ଞା, ଆପଣ ଯଦି ଦେଖିବେ, କାମାକ୍ଷା ନଗରର ବହୁ ପ୍ରତିଷ୍ଠିତ ଏ ଦୁର୍ଗା ମେଢ଼, ଏଠି ବିଭିନ୍ନ ନିଆରା ଢଙ୍ଗରେ ଏଠି ମଧ୍ୟ ପୂଜା ପାର୍ବଣ କରାଯାଏ। ଆପଣ ମଧ୍ୟ ଜଣେ ଭକ୍ତ ହିସାବରେ ଆପଣ ଏଇ ପୂଜାର ସ୍ୱତନ୍ତ୍ର କଣ ରହିଛି? କାମାକ୍ଷାନଗର ଦେଖନ୍ତୁ, କାମାକ୍ଷାନଗର ଦଶହରାର ସ୍ୱତନ୍ତ୍ରତା ଅଛି। ଏଇଟା ଗୋଟେ ଗଣପର୍ବ। ଏଠି ସମସ୍ତେ, ସବୁ ବର୍ଗର ଲୋକ, ସବୁ ସମ୍ପ୍ରଦାୟର ଲୋକ ଏକାଠି ମିଳିମିଶି ଏଇ ପୂଜା କରନ୍ତି। ଏଠି ମୁସଲିମ ଲୋକ, ହିନ୍ଦୁ ଲୋକ ଏ ପୂଜା କରନ୍ତି। ଆଉ ଆପଣ ଯୋଉ ମଣ୍ଡପରେ ଅଛନ୍ତି, ଏ 1956 ମସିହାରେ ଆରମ୍ଭ ହୋଇଥିଲା, ସବୁଠୁ ପୁରାତନ ମଣ୍ଡପ। ସେତେବେଳେ ଲୋକଙ୍କର ବିଶ୍ୱାସ ଥିଲା, ବାଡି ବା ହଇଜା ରୋଗରୁ ମୁକ୍ତି ହେଲେ ଦୁର୍ଗାଙ୍କୁ ପୂଜା କଲେ ସେଥିରୁ ମୁକ୍ତି ମିଳେ। ସେଇ ବିଶ୍ୱାସରେ ପୂଜା ଅଛି। ତେଣୁ ସେଦିନଠୁ ଭକ୍ତମାନଙ୍କର ଏଇ ମଣ୍ଡପ ଉପରେ ଗୋଟେ ବିଶ୍ୱାସ ଅଛି। ଆପଣ ଆଜି ଦୁର୍ଗାଷ୍ଟମୀ କରୁଛନ୍ତି। ଦୁର୍ଗାଷ୍ଟମୀ କାହିଁକି କୋଉ ମାନେ ମାନସିକ ରଖି ବ୍ରତ କରୁଛନ୍ତି? ଦୁର୍ଗାଷ୍ଟମୀ ତ କଣ କହିବି, ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେ ସମସ୍ତଙ୍କର ମା। ଆମେ ଅଷ୍ଟମୀ ପାଳନ କରୁ ଆମର ସ୍ୱାମୀ, ପୁଅ, ଝିଅ ସମସ୍ତଙ୍କର ମଙ୍ଗଳ କାମନା ପାଇଁ। ଆମେ ଏଇ ପୂଜା ବ୍ରତ ରଖିଥାଉ ଆଉ ପୁଷ୍ପାଞ୍ଜଳି ପରେ ଆମର ବ୍ରତ ସମାପନ କରିଥାଉ ଭୋଗ ପାଇକି। ଆଉ କାମାକ୍ଷାରେ ଏଇଟା ହଉଛି ବହୁତ ବଡ ନିଆରା ପର୍ବ। କାମାକ୍ଷାନଗର ଦଶହରା ଛୁଟି। ବର୍ତ୍ତମାନ କଲେଜ ପଢୁଛ, ଦଶହରାରେ ମଧ୍ୟ ଛୁଟି। ଆଚ୍ଛା, ଏଇ ଛୁଟି ସମୟରେ କିମ୍ବା ଦଶହରାର ମଜା କେମିତି ଭାବେ ନିଜେ ଅନୁଭବ କରୁଛ ଆଉ କେମିତି ପାଳନ କରୁଛ? ଆମର ହଉଛି ଦଶହରା ମାନେ କହିବାକୁ ଗଲେ ଏଇଠି ଯୋଉ ମେଢ ହଉଛନ୍ତି ମୁଣ୍ଡି ଦେଉଳି, ସେ ହଉଛନ୍ତି ମାନେ ପ୍ରଥମ ମେଢ, ଯାହାକି ମାନେ ପୁରା ମାଙ୍କୁ ଯେମିତି ଡାକିଲେ ଯେମିତି ଶୁଣନ୍ତି, ସେମିତି ବହୁତ ଖୁସି ଲାଗୁଛି। ଆମର ଦଶହରାରେ କଲେଜ ବି ଛୁଟି ହେଇଛି ତାର ଦଶହରାର ମାନେ ଉପଭୋଗ କରିବା ପାଇଁ। ଆଉ ମାନେ ଆମ କାମାକ୍ଷା ନଗରରେ ଦେଖୁଥିବେ ଆପଣ ମାନେ କେତେ ବହୁତ ସାରା ଲୋକ ହଉଛନ୍ତି, ତ ବହୁତ ଖୁସି ବି ଲାଗୁଛି। ଏଥର ଯେହେତୁ ପାଗ ଅନୁକୂଳ ଅଛି, ଲୋକଙ୍କର ମଧ୍ୟ ଜନସମାଗମ ବଢିବ ଏବଂ ଲୋକ ମଧ୍ୟ ଉତ୍ସାହ ସହକାରେ ଦଶହରାକୁ ପାଳନ କରିବେ। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କାମାକ୍ଷା ନଗର ଦଶହରା କଥା କହିବା। କାମାକ୍ଷା ନଗର ଦଶହରାରେ ଆପଣ କେତେ ଦେଖୁଛନ୍ତି, କେମିତି ଜନସମାଗମକୁ ଦେଖି ପ୍ରଶାସନ ତରଫରୁ କଣ ବ୍ୟବସ୍ଥା ସବୁ କରାଯାଇଛି? ନମସ୍କାର। ପ୍ରଥମେ ସମସ୍ତଙ୍କୁ ଏ ପବିତ୍ର ଦୁର୍ଗା ପୂଜାରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। କାମାକ୍ଷା ନଗରରେ ଆମର ଧୁମଧାମରେ ଦଶହରା ପାଳନ ହେଉଛି, ଯୋଉଟାକି ଓଡ଼ିଶାରେ ଯଦି କୁହାଯାଏ, କଟକ ପରେ ସେକେଣ୍ଡରେ ଆମ କାମାକ୍ଷା ନଗରରେ ଅତି ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗା ପୂଜାର ଆୟୋଜନ ହୋଇଥାଏ ଏବଂ ସମସ୍ତେ ଉପଭୋଗ କରିଥାନ୍ତି। ମୋ ମା ଦୁର୍ଗାଙ୍କ ପାଖରେ ଏତିକି ମିନତି କରୁଛି, ଏ ବର୍ଷ ବି ସମସ୍ତଙ୍କୁ ସୁଖ ସମୃଦ୍ଧିର ବର୍ଷ ହଉ, ସମସ୍ତଙ୍କୁ ଶାନ୍ତିର ପ୍ରତୀକ ଏଇ ମା ଜଗତଜନନୀ ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଥର ଯଦି ଦେଖିବା, କାମାକ୍ଷା ନଗରରେ ପ୍ରାୟ 18ଟି ମଣ୍ଡପରେ ପୂଜା ପାଉଛନ୍ତି କିମ୍ବା 18ଟି ମେଢ଼ ପୂଜା ହଉଛି। ତାପରେ ସେଥିରେ ଛଅଟି ମଣ୍ଡପରେ ମା ଦୁର୍ଗା ପୂଜା ପାଉଛନ୍ତି। ତ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି। କାମାକ୍ଷା ନଗର ମୁଣ୍ଡିଦେଉଳି ସୌମେନ୍ଦ୍ର କୁମାର ସାହୁ, ନକ୍ଷତ୍ର ନ୍ୟୁଜ୍। ପୀଠରୁ ଆରମ୍ଭ କରି ଗାଁଠୁ ସହର ଚାଲିଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା। ଆଜି ମୃଣ୍ମୟୀ ଦେବୀଙ୍କ ମହାଷ୍ଟମୀ ପୂଜା।